ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର ତାଜା ପାଣିପାଗ ଖବର। ଆଜିର ଅବା ଅବସ୍ଥା ଆପଣଙ୍କ ଦିନକୁ କେମିତି ପ୍ରଭାବିତ କରିବ? ବର୍ଷା ହେବ କି ତୀବ୍ର ଗରମ ବଢ଼ିବ? ଆସୁଛି କି ଝଡ଼ ବା ଝଡ଼ ପରିବର୍ତ୍ତନ? ସବୁଠୁ ଠିକ୍ ଓ ସଠିକ୍ ସୂଚନା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ନୂତନ, ତେବେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ସମସ୍ତ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ପାଣିପାଗ ପୁରା ଅପଡେଟ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 44 ଡିଗ୍ରୀ ଅତିକ୍ରମ କରିଛି। 44.6 ଡିଗ୍ରୀ ସହ ଝାରସୁଗୁଡ଼ା ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଉପକୂଳ ଓଡ଼ିଶାରେ ତାତି 41 ଡିଗ୍ରୀ ଅତିକ୍ରମ କରିଛି। 44.2 ଡିଗ୍ରୀ ସହ ବିଦର୍ଭ ୱେଦର ଅଞ୍ଚଳ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଥିବା ବେଳେ ବାକି ସବୁଠି ତାପମାତ୍ରା 44 ଡିଗ୍ରୀ ଠାରୁ କମ୍ ରହିଛି। 4ରୁ 5 ଦିନ ଦେଶର ଉତ୍ତର, ପୂର୍ବ, କେନ୍ଦ୍ର ଓ ପୂର୍ବ ଅଞ୍ଚଳ ଥିବା ରାଜ୍ୟଗୁଡ଼ିକରେ ହିଟ୍ ୱେଭ୍ ଲାଗି ରହିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ବୁଧବାର ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଛି। 24 ସହରରେ ପାରଦ 40 ଡିଗ୍ରୀ ଉପରେ ଥିବା ବେଳେ ମୋଟ 5 ସହର ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ାରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4 ଦିନ ଯାଏ ରାଜ୍ୟର ପ୍ରବଳ ଗୁଳୁଗୁଳି ଓ ଗରମ, ସ୍ଥାନେ ସ୍ଥାନେ କାଳବୈଶାଖୀ ହେବା ନେଇ ସତର୍କତା ଜାରି ହୋଇଛି। 26 ତାରିଖ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରଦିନ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇପାରେ। ଗତ 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ ବର୍ଷା 20.6 ମିମି ରେକର୍ଡ ହୋଇଛି। ଆଜି ଗୁରୁବାର ମଧ୍ୟ କୋରାପୁଟ ଓ ମାଲକାନଗିରି କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ରହିଛି। ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଉଷ୍ଣ ଆର୍ଦ୍ର ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।